ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ ଆଉ ଜାଣିପାରୁଥିବେ ଦେଖିକି କୁଆଡ଼େ ବାହାରିଲ। ଆପଣମାନେ ଏମିତି ଫାର୍ଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଗଲୁ ଆଉ କ'ଣ ପାଇଁ ଗଲୁ। ଆଉ ଜାଣିଥିବେ ତ କାଲି ଭିଡ଼ିଓରେ କହିଥିଲି, ଆଉ ହଁ କହିଦେଉଛି, ଝିଅର ଫଙ୍କସନ୍ ଅଛି ଆଉ ସେଥିପାଇଁ ଆମେ ବାହାରିଲୁ ଫଙ୍କସନ୍କୁ ଝିଅର। ଆଉ ସ୍କୁଲ୍କୁ ମାନେ ସ୍କୁଲ୍ରେ ଅଛି, ଆଉ ସ୍କୁଲ୍ରେ ଅଛି 4ଟାରୁ 9ଟା ପର୍ଯ୍ୟନ୍ତ। ଚାଲନ୍ତୁ ଏମିତି ଗୋଟେ ସୁନ୍ଦର ବ୍ଲଗ୍ ତିଆରି କରିବା, ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ବାହାରିଲୁ ଝିଅର ଫଙ୍କସନ୍ରେ, ଆଉ ଝିଅର ଡ୍ୟାନ୍ସ ଅଛି, ଆଉ ଦେଖିବା ଝିଅ କେମିତି ଡ୍ୟାନ୍ସ କରୁଛି ଆଉ କ'ଣ କରୁଛି। ଆପଣମାନଙ୍କୁ ମୁଁ ନିହାତି ଦେଖିବି, ଆଉ ମୋ ପୁଅ ଝିଅର ସ୍କୁଲ୍ ବି ଦେଖେଇବି ଆପଣମାନଙ୍କୁ। ଆଉ ସନ୍ଧ୍ୟାରେ ତ ଅଛି ଫଙ୍କସନ୍, ଆଉ ଏବେ ଚାଲିଲୁ 4ଟାରୁ 9ଟା ଭିତରେ ଏଣ୍ଟ୍ରି କରିବୁ ସ୍କୁଲ୍କୁ, ଆଉ ବି ବାହାରି ପାରିଲୁନି, ଆଉ ଟାଇମ୍ ବି ହେଇସାରିଲାନି। ଆଉ ବି ଯାଉଛି, ଆପଣମାନେ ନିହାତି ନିହାତି ଆପଣମାନେ ଏମିତି ଦେଖୁଥିବେ। ଆଉ ହଁ ସାଙ୍ଗମାନେ କହି ରଖୁଛି, ମାନେ ଫାଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି ଯିଏ ନୂଆ ଆସନ୍ତି, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ। ଆଉ ଝିଅ ତ ମେକଅପ୍ ହେଉଛି, ଆଉ ଜଣେ ଆଉ ନଣନ୍ଦ ମେକଅପ୍ କରିଦେଇ ଦେଉଛନ୍ତି। ଆଉ ଚାଲନ୍ତୁ ଏବେ ମୁଁ ପୁରା ବାହାରିକି ରେଡ଼ି, ଏବେ ପୁରା ମୁଁ ବାହାରିକି ମାନେ ରେଡ଼ି ଥିଲା। ଆଉ ପୁଅ ଝିଅ ଆଗରୁ ଗୋଟେ ମାନେ ଝିଅ ଆଗରୁ ଗଲେଣି, ବଡ଼ ଝିଅ ଆଗରୁ ଗଲେଣି, ଆଉ ପୁଅ ଯିବ, ମାନେ ଦୁଇ ପୁଅ ଯିବେ। ଆଉ ଚାଲନ୍ତୁ ଏବେ ମୁଁ ଦେଖୁଛି ଆପଣମାନଙ୍କୁ, ଆଉ ସ୍କୁଲ୍ରେ କ'ଣ ଅଛି ଚାଲନ୍ତୁ। ବାବା ଚାଲ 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 ଏଡ଼ ରହ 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 ଗାଡ଼ି ଗାଡ଼ି ଏଡ଼ ଏଡ଼ ଚାଲ ଚାଲ ବାବା ଗଲେ ହଁ ହଁ ଏବେ ଆସି ପହଞ୍ଚିଗଲୁ ଆଉ ରିଦ୍ଧିର ସ୍କୁଲ୍ରେ। ଆଉ ସବୁ ମ୍ୟାଡ଼ାମ୍ ମାନେ ତ ମାନେ ସଜଉଛନ୍ତି, ମାନେ ମେକଅପ୍ କରୁଛନ୍ତି, ଆଉ ରିଦ୍ଧି ତ ମୋର ମେକଅପ୍ ହେଇକି ଆସିଥିଲା, ଆଉ ସମସ୍ତେ ଏଠି ମେକଅପ୍ ହେଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୁଆଗୁଡ଼ା, ବହୁତ କ୍ୟୁଟ୍ ଲାଗୁଛନ୍ତି, କାହିଁକିନା ରେଡ୍ ବ୍ଲାକ୍ ଅଛି ନା, ସେଥିପାଇଁ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ସବୁ ଛୁଆ ଏବେ ମେକଅପ୍ ହେଇସାରିଲେ ଏବେ ଟିଫିନ୍ ଖାଉଛନ୍ତି, ଆଉ ରିଦ୍ଧି ଏଠି ମୋର ଟିଫିନ୍ ଖାଉଛି, ଟିଫିନ୍ ଖାଇସାରିଲା ପରେ ଯିବେ ଡ୍ୟାନ୍ସ ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସ୍କୁଲ୍, ପୁରା ମାନେ ଏତେ ସଜାଡ଼ ଯାଇଛି, ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ଯୁଆଡ଼େ ଦେଖିବ ଖାଲି ଫୁଲ, ଆଉ ଫୁଲ ଦେଖିଲେ ହିଁ ମନ ପବିତ୍ର ହେଇଯାଉଛି। ଆଉ ଦେଖନ୍ତୁ ଏଠି କେମିତି ରଙ୍ଗୋଲି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗଣେଶଜୀ ମାନେ ଠାକୁରଙ୍କ ପାଖରେ, ଥଣ୍ଡା ମାନେ ବହୁତ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ପଡ଼ିଛି। ଏବେ ତ ପୁରା ମାନେ ସ୍କୁଲ୍ରେ ପୁରା ହାଉ ଯାଉ, ପୁରା ବହୁତ ଜୋରରେ ପାଟି ମାନେ ସାଉଣ୍ଡ ଶୁଭୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ, ଆଉ ଫୁଲ ବି ବହୁତ ବଢ଼ିଆ ଫୁଟିଛି। ଆଉ ଦେଖନ୍ତୁ ରିଦ୍ଧି ଆଉ ରନିର ସ୍କୁଲ୍, ମୋ ପୁଅର ଝିଅର ସ୍କୁଲ୍, ଆଉ ଦେଖନ୍ତୁ କେମିତି ସ୍କୁଲ୍ ଲାଗୁଛି। ଏଇଠି ମାନେ ରିଦ୍ଧିର ଡ୍ୟାନ୍ସ ହେଉଛି, ମାନେ ସ୍କୁଲ୍ ମାନେ ଏଇ ଭିତରେ ମାନେ ବହୁତ ବଡ଼ ଏରିଆ ପୁରା, ମାନେ ଦେଖନ୍ତୁ କେତେ ସୁନ୍ଦର ସଜାଡ଼ ଯାଇଛି। ଆଉ ରିଦ୍ଧିର ଏବେ ଡ୍ୟାନ୍ସ ଆରମ୍ଭ ହୋଇଯିବ, ଚାଲନ୍ତୁ ଦେଖିବା ରିଦ୍ଧିର ଡ୍ୟାନ୍ସ କେମିତି ହେଉଛି, ଆଉ ରିଦ୍ଧି ବି କେମିତି କରୁଛି। ଛୁଆମାନେ ପୁରା ରେଡ଼ି ହୋଇକି ଛିଡ଼ା ହେଇସାରିଲାଣି ଷ୍ଟେଜ୍ ଉପରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ରିଦ୍ଧିର ସ୍କୁଲ୍ରେ ତ ବହୁତ ପ୍ୟାରେଣ୍ଟସ୍ ଆସୁଛନ୍ତି, ଆଉ ରିଦ୍ଧିର ଡ୍ୟାନ୍ସ ଆରମ୍ଭ ହୋଇଗଲା, କାହିଁକିନା ମୁଁ ଭିଡ଼ିଓ ଥରେ ଏଡିଟିଂ କରିକି ପକାଇଥିଲି, ତା'ପରେ ପୁଣି କପିରାଇଟ୍ ଲାଗିଲା, କାହିଁକିନା ଗୀତଟା ରିଦ୍ଧିର ଦେଇଥିଲି, ଯେଉଁଟା ସ୍କୁଲ୍ ଗୀତ ଚାନ୍ଦା ମାମା ସେ ଯେଉଁଟାରେ ଡ୍ୟାନ୍ସ କରୁଛନ୍ତି, କ'ଣ ପାଇଁ କପିରାଇଟ୍ ଲାଗୁଛି ମୁଁ ବି ଜାଣିପାରୁନି। ଆଉ ସେଥିପାଇଁ ପୁଣି ଆଉ ଥରେ ମାନେ ଡିଲିଟ୍ କରିକି ପୁଣି ଆଉ ଥରେ ଏଡିଟିଂ କରିକି ଦେଉଛି, ଭିଡ଼ିଓ ଛାଡ଼ୁଛି, ଆଉ ଯେଉଁଠି ଭୁଲ ତ ରହୁଛି ସେଥିପାଇଁ ସରି। ଆଉ ଯେଉଁମାନେ ବି ଜାଣିଛନ୍ତି କ'ଣ ପାଇଁ କପିରାଇଟ୍ ଲାଗୁଛି, ମାନେ ଗୀତ ଯେଉଁ ନା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ତ ଜାଣିପାରୁନି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଦେଇଥିଲି ସେଇ ଗୀତଟା ଯେଉଁଠାରେ ଡ୍ୟାନ୍ସ କରୁଥିଲେ, ଆଉ କ'ଣ ପାଇଁ କପିରାଇଟ୍ ଲାଗୁଛି ସେଇଟା ମୋତେ ଟିକିଏ ଜଣାଇବେ, ପ୍ଲିଜ୍ ପ୍ଲିଜ୍ ଜଣାଇବେ। ଆଉ ରିଦ୍ଧି ମାମା ମଝିରେ ଛିଡ଼ା ହେଇକି ଏମିତି ଡ୍ୟାନ୍ସ କରୁଛି, ଆଉ ଗୀତ ତ ମୁଁ ଦେଇଥିଲି, ତା'ପରେ କାଟିକି ପୁଣି ଆଉ ଥରେ ଏଡିଟିଂ କରୁଛି। ସୁନ୍ଦର ଫୁଲ ଗୁଡ଼ା ହେଇଛି ନା, କେତେ ସୁନ୍ଦର ଫୁଲ ଗୁଡ଼ା, ଇଆଡ଼େ ଦେଖିଲି ଦିଆଡ଼େ ଇଆଡ଼େ।
ارے ريدي ماما كو سوسو لاي لاي فيلم هاي كردي ماما هاي كردي هاي كردي جا تم دیکھو تم موبائل دے جيبو هلا ديرا سانگا ديبانسي ديبانسي سانگا ديبانسي سانگا ديبانسي سانگا ديبانسي سانگا ديبانسي سبوسه ريديرا دانس سرغلا ابسي كاوشي تشاومين او مانامي فردلو تترا راسل ادرس ابيزو مانا دريس دوري كاستلس تشانس كورلي بريديرا ايتي بابا جي ميسيكي بابا كاشوندي شويت كور او ريديرا بابا شويت كور كاشوندي او ريدي كايلاني ايس كريم سوري كيك अच्छी मैंने बहुत भला स्टॉल भी पड़ी छी और मन बहुत ही टेस्टी लाउ छी मो तो सूप मन चाउमीन खाई के सूप टिके पी दे छी ठंडा दिन रे बहुत ही बढ़िया लाउ छी त बाबा करन दे और रिद्धि मोर केक खाउ छी अब हम दोई पुत्र बाहर गेले चाउमीन खाई बारे और देखन तो एबे शीत लाउ छी और चावन हमर चाउमीन खाउ छंती और रियान बाबा हमर कहउ छंती पेटिस खाइबे आउ पेटिस कने पर आमे रिद्धि रे तो सरी गला आमे बे पळे भोर को काईना ठंडा लाउची आउ रिद्धि को तो माने धरी की रहियो बने आ बडो झिरो डांस सर बहुत माने लेट रे से आसीले भाई परे जिबे किंतु आमे बे पळे बु छवन को धरी की आ देखिया झिरो सरले भाई आसीले धरी की जिबे आउ ଏବେ ତ ରିଦ୍ଧି ସ୍କୁଲରୁ ଆସିଗଲୁ ଆଉ ରିଦ୍ଧି ମାମର କାନ୍ଦୁଛି ଏଇଠି ମାନେ କାହିଁକିନା ମୋବାଇଲ କ'ଣ ପାଇଁ ଦେଉନି ହଉ ମୁଁ ଆପଣଙ୍କୁ ଚେଞ୍ଜ କରି ସାର ଆପଣମାନଙ୍କ ସହ କଥା ହେବି ହଉ ରଖୁଛି ଏ ଉପରେ ହଳଦିଆ ଶାଢ଼ୀ ପ୍ରକ୍ରିୟା ପିନ୍ଧିଲେ ଆଉ କିଛି ନାହିଁ ନାହିଁ ତା ଉପରେ ଦେଇଥିଲେ ମାନେ ବଡ଼ ଅଗିନି ପ୍ରାୟ ଏଡ଼େ ନେଖେ ଦେଇଥିଲେ ଚୁନି ମାନେ ଯେମିତି ହାରଟା ନେଖେବା ଖେଡ଼ା ଇଏ ବାଲା କୋଉଠୁ ଲୋକ ଆଣିଲେ ଯୋଉ ଏଇଟା ସିମି ଗଲା ମୁଣ୍ଡ ଦେଖାଯିବ